ବନ୍ଧୁ ଆଜିର ଭିଡିଓରେ ଆପଣ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ପାଇଁ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏକ ସୁନ୍ଦର ସରଳ ଏବଂ ସଂକ୍ଷିପ୍ତ ଭାଷଣଟିଏ ଆସନ୍ତୁ ଜାଣିବା। ବରେଣୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 15 ଅଗଷ୍ଟ 2024 ମସିହା। ଆମ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ଏକତ୍ରିତ ହୋଇଛେ। ପ୍ରଥମତଃ ମୁଁ ଆପଣମାନଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସ୍ୱାଧୀନତା ଦିବସ ହେଉଛି ଆମର ଜାତୀୟ ପର୍ବ। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ 14 ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶ ଭାରତକୁ ସ୍ୱାଧୀନତା କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଏହି ବୀରପୁତ୍ରମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 15 ଦିନ ପ୍ରତ୍ୟେକ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ବୀରପୁତ୍ରମାନଙ୍କର ଶ୍ରଦ୍ଧା ଓ ସମ୍ମାନ ଜଣାଉଛନ୍ତି। ଆମ ଦେଶ ଇଂରେଜମାନଙ୍କ ଅଧୀନରୁ ସ୍ୱାଧୀନତା ତ ଲାଭ କଲା, କିନ୍ତୁ ସେହି ବୀର ଇଂରେଜ ଶାସନ ଆଉ ନାହିଁ ସତ, କିନ୍ତୁ ନିରପେକ୍ଷତା, ଦାରିଦ୍ର୍ୟ, ଦୁର୍ନୀତି, କୁସଂସ୍କାର ଭଳି ରାକ୍ଷସମାନଙ୍କ କବ୍ଜାରୁ ଏ ଦେଶ ବର୍ତ୍ତମାନ ସୁଦ୍ଧା ମୁକୁଳି ପାରିନାହିଁ। ଆମକୁ ମନେ ରଖିବା ଉଚିତ ଯେ କେବଳ ଛାତିରେ ହାତ ବାଡ଼ାଇ ଦେଶ ପାଇଁ ଜୟ ଜୟକାର କରିବା ପ୍ରକୃତ ଦେଶପ୍ରେମର ନିଦର୍ଶନ ହୋଇନପାରେ, ଆମକୁ ଆମର କର୍ମରେ ତାକୁ ପ୍ରତିଫଳନ କରିବାକୁ ହେବ। ଦେଶ ପାଇଁ ଲଢ଼ିବା, ଦେଶକୁ ଗଢ଼ିବା ଆଉ ସାରା ଜଗତରେ ଭାରତକୁ ଏକ ଅନନ୍ୟ ଉଦାହରଣ ରୂପେ ଛିଡ଼ା କରାଇବା, ଏହା ହିଁ ସଭିଙ୍କ କାମ୍ୟ ହେଉ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍, ଜୟ ଭାରତ, ଭାରତ ମାତା କେ ଜୟ।